ଯାଇଥିଲି ବାଟ ଆଡ଼େ ଆସିଲା ବେଳକୁ ପିଣ୍ଟୁ କହିଲା ଏମିତି ବାପା ପଳେଇଲେ ବୋଲି ଶୁଣିକିରି ଆସିଛି। କ'ଣ ହେଲା କ'ଣ ହେଇଥିଲା କିରେ ପୁଅ କହିଲୁ ଟିକେ। କ'ଣ ଆଉ ହବ ମଉସା, କାଲି ରାତିରେ ଭଲ ଲୋକ ଭଳିଆ ଖାଇଲେ, କହିଲେ ଅଶୋକା ବିୟର ଦିଟା ପିଇବି। ବିୟର ଦିଟା ଦେଲି, ଘବ ଘବ କରି ଟେକି ଦେଇ ଗଲେ। ଲୁଙ୍ଗି ଡ୍ୟାନ୍ସ ଗୀତ ଲଗେଇଲି, ଲୁଙ୍ଗି ପାଇଲେନି ବୋଲି ଗାମୁଛା ପିନ୍ଧିକି ନାଚିଲେ। ତାପରେ ସେଇ ଆମର ଯୋଉ ଆଈ ରହୁଛନ୍ତି ଡୁମଡୁମାରେ, ତାଙ୍କ ସାଙ୍ଗରେ ଭିଡ଼ିଓ କଲ୍ କରିକି ରୋମାଣ୍ଟିକ କଥା ହେଲେ। କବାଟ ତାଙ୍କର ସେ ଭିତରୁ କବାଟ ଦେଇ ଦେଇଥିଲେ, ମତରେ କ'ଣ ଫୁସଫୁସି କଥା ହେଲେ। ସକାଳୁ ଉଠିଲା ବେଳକୁ ସିଏ ଗୋଟେ ଜାଗାରେ, ଗାମୁଛା 3 କିଲୋମିଟର ଦୂରରେ। କ'ଣ ଆଉ ହବ, ପରିଶ୍ରା ନଳୀରେ ଗୋଟେ ଭାତୁଳି ଉଠିଥିଲା। ମୁଁ ତାକୁ ବାରମ୍ବାର ମନା କରୁଛି ଯେ ତମେ କୁକୁର ଭଳିଆ ଟାଙ୍କ ଟେକି ପରିଶ୍ରା କରନି। ସେ କ'ଣ କାହା କଥା ଶୁଣିବେ। ପରିଶ୍ରା କରୁ କରୁ ଭାତୁଳି ଚିଡ଼ିଲା ତଳକୁ, ଜେଜେ ଚାଲିଗଲେ।